ସକାଳୁ ସକାଳୁ ଠାକୁର ମଣ୍ଡପକୁ ବସିବା ପାଇଁ ଗଲେ ଆଉ ଆମେମାନେ ବି ସେଇ ପଡ଼ିଆରେ ଟିକେ ବସିଗଲୁ। ସକାଳୁ ଏତେ କୁହୁଡ଼ି ହେଇଛି ଯେ ବହୁତ ଥଣ୍ଡା ଲାଗୁଛି। ପ୍ରିନ୍ସ ତ ମୋ ଠାରୁ କାହା ପାଖକୁ ଯାଉନି କି ତଳେ ମଧ୍ୟ ଟିକେ ଛିଡ଼ା ହଉନି। ରାତି 2ଟାରୁ ମୁଁ ତାକୁ ଏମିତି ଧରି ବୁଲୁଛି। ଏତେ ସମୟ ପରେ ସେ ଟିକେ ଏବେ ତା ମାଉସୀ ସହିତ ଖେଳିଲା ଆଉ ତାପରେ ତା ମାମୁଁ ମାନେ ଆସିଗଲେ। ସେଠି ସେମାନେ କେତେ ମଜାମସ୍ତି କଲେ ଦେଖନ୍ତୁ ସାଙ୍ଗମାନେ। ଲଙ୍ଗ ଭିଡିଓ ମୁଁ ନିଶ୍ଚୟ ଆଣିବି। କହିଲି ଜୟ ମା ତାରିଣୀ।